ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ସୀତାକୁ ନିୟମ କରିଛି, ବେଳ ନାହିଁ, ସେ ପଦ ଜଣାଶୁଣା ପଦ ସମସ୍ତେ ଶୁଣନ୍ତି। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏବେ ବିଳାସିନି ନ କରିବି ଆନକୁ ବୋଲି ଛୁଇଁ ଦୀପ ରାମ ମନା କରିଦେଲେ। ମାୟା ସୀତା ଆଖିରୁ ଲୁହ ବୋହିଲା, ଯଜ୍ଞ କୁଣ୍ଡର ଅଗ୍ନିର ନିଆଁକୁ କଳା ଉଙ୍ଗାର କରିଦେଲା ମାୟା ସୀତା। ସେଇ କଳା ଅଗ୍ନି ଭିତରୁ ଗୋଟାଏ ଫୁଲ ଜନ୍ମ ହେଲା। ସେଇ ଫୁଲ ଗୋଟିକ ମାଲ କଳା ମଲ୍ଲୀ ନାମ ଜଗନ୍ନାଥର ଶିରରେ। ଆମର ଗୋଟେ ଗୀତ ବାହାର ଥିଲା, ଜଗା ପାଇଁ ନୀତି ମଲି ଭୁଲ ଦିଲ୍ଲୀର କୋଟଲା ମାର୍କେଟ ସଫଦରଜଙ୍ଗ ଜଗନ୍ନାଥ ମନ୍ଦିରରେ ପାଲା ମୁଁ ଗାଉଥାଏ। ଆଜି ଦିବଙ୍ଗତ ରବୀନ୍ଦ୍ର ମୁଦୁଲି ନାହାନ୍ତି, ସେ ଯାଇଥାନ୍ତି ଭଜନ ଗାଇବା ପାଇଁ। ମୁଁ ଦିନେ ପଚାରିଲି ସେଇଠି ଦିଲ୍ଲୀରେ, ମୁଁ କହିଲି ଭାଇ ଅରବିନ୍ଦ ଭାଇ ନା ହୋତା ଭାଇ ନା କହ ବ୍ରାହ୍ମଣ ଭାଇ ନା, ବ୍ରାହ୍ମଣ ମାନଙ୍କୁ ଅରବିନ୍ଦ ମୁଦୁଲି ଭାରି ଭକ୍ତି କରନ୍ତି ଆଜ୍ଞା, ଗୋସେଇ ଭାଇ ନା କହ କ'ଣ ହେଇଛି। କହିଲେ ତମେ ଯୋଉ ଗୀତଟା ଗାଇଲ ଜଗା ପାଇଁ ନୀତି ମଲି ଭୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ତା ଅର୍ଥଟା କ'ଣ? ନା ଭାଇନା ମୁଁ କହିପାରିବିନି। ମୁଁ କହିଲି ଆମେ ପାଲାବାଲା କହିବୁ, ନା ପିଞ୍ଜିରି ପିଞ୍ଜା ଏକ ମାଧୁର୍ଯ୍ୟ ଜନିତ ଅସମ୍ଭବ ଜନିତ ଆଶ୍ଚର୍ଯ୍ୟ ଜନିତ ଶବ୍ଦ। ନା ଏମିତି କେମିତି? ମୁଁ କହିଲି ଜଗତରେ ଗୋଟିଏ ଫୁଲ ହଉଛି କଳାମଲ୍ଲି ଫୁଲ, ଜଗନ୍ନାଥଙ୍କ ମୁଣ୍ଡରେ ଚଢା ଯାଉଛି, କିନ୍ତୁ ଆମ ଭାରତ ବର୍ଷରେ କଳାମଲ୍ଲି ଫୁଲ ଗଛ ନାହିଁ। ଜୟ ଜଗନ୍ନାଥ। ଗାୟକ ଶ୍ରୀଯୁତ ହୋତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଅକାଟ୍ୟ ଯୁକ୍ତି ପ୍ରବୀଣ ସୁଲଭ ଗୁରୁ ଗମ୍ଭୀର ବାଣୀରେ ମୁଗ୍ଧ ହୋଇ ମାନତିରା ନିବାସୀ ଯୁକ୍ତ ଉମେଶ ଚନ୍ଦ୍ର ସାମଲ ଏକଶତ ଭାରତୀୟ ମୁଦ୍ରା କୁମ୍ଭୀରାଗଡ଼ିଆ ହିଙ୍ଗୁଳା କମିଟିର ସଭ୍ୟ ନଟବର ଦାସ ଏକଶତ ମୁଦ୍ରା ଏବଂ ଆମ କୋରେଇ ବ୍ଲକର ପତରକଣା ପାଲା ଅନୁଷ୍ଠାନର ତରଫରୁ ଏକଶତ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ପତ୍ରକଣା ଅନୁଷ୍ଠାନର କର୍ମକର୍ତ୍ତା ମାନେ ଭାଇନାରିକି ଆସୁଛନ୍ତି କାହିଁ, ମୁଁ ତ ଦେଖିନି। ଆମ ମାୟାଘର ଇତ୍ୟାଦି ଯେତେ ଅନୁଷ୍ଠାନର ବାପା ମାନେ ଆସୁଛନ୍ତି, ତୁ ବର୍ଷା ଘରେ ବସିଲା ବେଳେ ଯେତେବେଳେ ମୋ ପାଖକୁ ଯାଉଥାନ୍ତି, ମୁଁ ଏଡ଼େ ହତଭାଗ୍ୟ ବାପା ମାନେ ଆଜି ସମସ୍ତିକି ହାତ ଯୋଡ଼ିକି ମୋ ବର୍ଷା ଘରୁ ଫେରେଇଛି। ଆଜି ବର୍ଷା ଘରୁ ମୁଁ ଏଡ଼େ ନିରୀହ କଳାକାର ଆଜ୍ଞା, ଏଡ଼େ ଛୋଟ ଲୋକ ମୁଖ୍ୟମନ୍ତା, ଯେତେ ଅନୁଷ୍ଠାନର କର୍ମକର୍ତ୍ତା ଆଜି ଆସୁଛନ୍ତି, ମୁଁ ସମସ୍ତିକି ହାତ ଯୋଡ଼ିକି ବର୍ଷା ଘରୁ ତଡ଼ିଛି। କାହିଁ କହିଲେ ଆଜ୍ଞା ମାନେ କାହିଁ କହିଲେ? ଏଇ ସିନ୍ କହୁଛୁ ବାଘପାଲାକୁ ଗଲାବେଳେ ଆପଣମାନେ ଯେତେବେଳେ ଯାଆନ୍ତି ଆମେ ଡାକୁ, ଏ ମାୟା ଧର ଆଇନୁ କ'ଣ ଆଣିଛୁ, ବିଜୟ ଆଇ କ'ଣ ଆଣିଛ, ଚଗଲ ଭାଇନା କ'ଣ ଆଣିଛ, ବଳରାମ ଭାଇ କ'ଣ ଆଣିଛ, ଆମେ ଆପଣମାନଙ୍କୁ ମାଗିଥାଉ କି ଭାବ ଆଦାନ ପ୍ରଦାନ କରୁ, କିନ୍ତୁ ଆଜି ଆମେ ସମସ୍ତଙ୍କୁ ତଡ଼ିଛୁ। କାହିଁକି? ନହେଲେ ନୃସିଂହ ହୋତା ପଛରେ ବାଜିଯିବନି, କିଳା ଗଲା ବର୍ଷ ବାଜିଲା ଭଳିଆ ହୋତା କୁଣା ସମସ୍ତଙ୍କୁ ଡାକିଛି ଭୋଟ ବାଡ଼େଇବା ପାଇଁ। ଏଇଥିପାଇଁ ମୁଁ ହାତ ଯୋଡ଼ିକି ହାତ ଯୋଡ଼ିକି ସମସ୍ତଙ୍କୁ ଫେରେଇଛି କହିଲେ ତମକୁ ହୋତାର ରାଣ ପ୍ରକୃତ ପରୀକ୍ଷାରେ ଯଦି ପରୀକ୍ଷା ଦେଇ ଜଣେ ପାସ୍ କରିଛି ସେଇଟା ଯୋଗ୍ୟ ପୁଅ। ତମେ ସେମିତି ମୋ ବର୍ଷା ଘରକୁ ଆସିଛ ବିଶ୍ୱନାଥ ଭାଇ ବର୍ଷା ଘରକୁ ଯା, ତମକୁ ଜଗନ୍ନାଥ ରାମ ଏ ପବିତ୍ର ମାନିତିରା ଅନୁଷ୍ଠାନ ଯେମିତି ତଳକୁ ନ ଯାଉ। ଗଲା ବର୍ଷ ଯେତିକି ଶୁଣା ଯାଇଛି ବିଚାରପତି ମାନଙ୍କୁ ହାତ ଯୋଡ଼ି ନମ୍ର ଭାବରେ ଆତ୍ମନିବେଦନ କରୁଛି, ଧର୍ମର କନ୍ତାର ମାଧ୍ୟମରେ ଆପଣ ଦି ଗାୟକଙ୍କୁ ପରୀକ୍ଷାରେ ପାସ୍ କରାନ୍ତୁ ଯାହାକୁ ଯାହାର ଇଚ୍ଛା। ଭାବନ୍ତୁନି ଯେ ହୋତା ହେଉଛି ଆମର ପ୍ରିୟ, କିଏ ଭାବନ୍ତୁନି ବିଶ୍ୱନାଥ ସ୍ୱାଇଁ ଆପଣ ମୋର ପ୍ରିୟ। ଆପଣଙ୍କର ବିଶ୍ୱନାଥ ଯେମିତି ପୁଅ, ଏ ହୋତା ସେମିତି ପୁଅ,
ସର୍ବକନ୍ତାରେ ମାପିବେ ଆପଣଙ୍କୁ ହତାର ରାଣ ରହିଲା। ଆପଣ ମାପି କହି ଆପଣ ମତଦାନ ସାବ୍ୟସ୍ତ କରନ୍ତୁ, ଏହା ଆପଣଙ୍କର ହୃଦୟର ଗୌରବ ଆଉ ଏ ଅନୁଷ୍ଠାନ ଚିନ୍ତାଧାରା ଦ୍ୱିଗୁଣିତ ହବ। ତେବେ ଯାଇ ବିଶ୍ୱନାଥ ସ୍ୱାଇଁ ଆତ୍ମା ଶାନ୍ତି ହବ, ତେବେ ଯାଇ ନୃସିଂହତାର ଆତ୍ମା ଶାନ୍ତି ହବ। ମାୟା ସୀତା କାନ୍ଦିଲା ତା କ୍ଷୀର ଲୁହରେ ଗୋଟିଏ ଗଛ ଜନ୍ମ ହେଲା, ସେ ହେଉଛି କଳାମଲ୍ଲୀ। ରାମ କହିଲେ ହେ ମାୟା ସୀତା, ଏ ଯୁଗରେ ତୁମ ସହିତ ମୋର ଆଉ ମିଶିବା ମିଳନ ନୁହଁ, ତମେ ପାଞ୍ଚ ଧର ସ୍ୱାମୀ କହିଛ, ତେଣୁ ଦ୍ୱାପର ଯୁଗରେ ପାଞ୍ଚ ଜଣ ହେବି ତୁମକୁ ହେବି ବିବାହ। ପାଞ୍ଚଟା ଆତ୍ମାରେ ପାଞ୍ଚ ଗନ୍ଧର୍ବ ପାଞ୍ଚ ପାଣ୍ଡବ ହବ କହିବ। ଏଇଥିପାଇଁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ପଦ କଲମ କଲେ, ଭଗବାନ କୃଷ୍ଣ ନିଜେ କହିଛନ୍ତି ଏଇ ପାଞ୍ଚଟା ପାଣ୍ଡବ ଯିଏ ଏକା ମୁଁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ବୋଲା ପାଙ୍ଗ ବଙ୍କଣି ପିଅ ବାଲ୍ୟକାଳ ହେଇଥାଏ, ଯୌବନର ଆଦ୍ୟ ଅବସ୍ଥାରେ ମୁଁ ପାଦ ଦେଇଥାଏ। ପବିତ୍ର ଯମୁନା ନଦୀର ଜଳରେ ଦିନେ ଗାଧେଇବାକୁ ମୁଁ ଯାଇଛି। ସଖୀ ମାନଙ୍କ ସାଙ୍ଗରେ ଜଳ କ୍ରୀଡ଼ା କରୁ କରୁ ଗାଧୋଉ ଗାଧୋଉ ମୋ ପାଦଟା କାହିଁକି ଭିତରୁ ଭିତରକୁ ଚାଲିଗଲା। ସଖୀ ମାନେ ପ୍ରାଣ ବିକଳରେ ମତେ ତ ବଞ୍ଚେଇ ପାରିବେନି, ମୋ ସାଙ୍ଗସାଥୀ ମାନେ ଦୌଡ଼ିଗଲେ ଆମ ପାଞ୍ଚାଳ କଟକ ମୋ ବାପା ଧ୍ରୁପଦ ରାଜାକୁ ଜଣେଇବାକୁ। ଠିକ ସେତିକି ବେଳେ ଚେତା ଶୂନ୍ୟ ମୋର ହେଇଯାଇଛି, ମୁଁ ଦେଖୁଛି ଅଜାନୁଲମ୍ବିତ ବାହୁ ମିଶ୍ରିତ ଯୁଗଳ ରୂପ ଏକ ଯୁବକ, ଶହେଟା ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଥିବା ଗୋଟାଏ ଯୁବକ, ଗୋଟିଏ ଇନ୍ଦ୍ରଙ୍କର ଦୀପ୍ତି କି ଏକ କରିଦେଲେ ଯାହା ଦେଖାଯାଉଥିବା ଗୋଟାଏ ଯୁବକ, ଶହେଟା ଚନ୍ଦ୍ରର ଅମୃତତା ଶିଥିଳତାକୁ ଏକ କରିଦେଇଥିବା ଗୋଟାଏ ଯୁବକର ଗଳେ ଦି ବାହୁ ଭିତରେ ମୁଁ ପଡ଼ିଛି। ସେତେବେଳେ ଆପଣଙ୍କ ପାଟିରେ ମୁଁ ପରୀକ୍ଷା ଦେଇ ପାସ୍ କରିବାକୁ ଆସିନି, ମୁଁ କହିଛି ଏ ସିଲ୍କ ଉପରେ ମୋର ସେତେ ଭାବନା ନାହିଁ, ମୁଁ ଏତିକି ଭାବେ ମୁଁ ଆପଣମାନଙ୍କ ହୃଦୟରେ ଟିକେ ସ୍ଥାନ ପାଇବାକୁ ଏତିକି ତାବା ଲାଗୁଛି ନାହିଁ। ଯଦି ସନ୍ଦେହ ମୋତେ ପଚାରିଲେ ମୁଁ ଆପତ୍ତି କରିବିନି। ସଜ୍ଜନ ବର୍ଗେ କହୁଛି ମୋ ଚେତା ଫେରିଲା ବେଳକୁ ଗୋଟିଏ ସୁସ୍ଥା ବା ସୁବଳ ଯୁବକର ବାହୁ ଭିତରେ ମୁଁ ଅଛି, ମୋ ଶରୀରରେ ଲସିଆ ଲାଗିଛି ମୋତେ। ଯୁବକ ଜଣକ ଉତ୍ତରୀୟରେ ମୋତେ ଘୋଡ଼େଇ ଦେଲା, ସେ
ସାଙ୍ଗେ ସାଙ୍ଗେ କହିଲି କହିଲି ତମେ ରକ୍ଷା କଲ ନାମ ହେଲା ପଣ୍ଡିତ ସୂର୍ଯ୍ୟ ନନ୍ଦନ ବସୁ କର୍ଣ୍ଣକୁ ଭଲ ପାଇଲା ଦ୍ରୌପଦୀ ପଥରରୁ ଖସୁଛି କଲାରେ ବେଇମାନ ପାଣ୍ଡବ ମାନେ ମୁଁ ଗୋଟିଏ ନାରୀ ବୋଲେ ମୁଁ ଜଣେ ମା ଯଦି ଗୋଟିଏ ନାରୀ ପୁରୁଷ ମାନଙ୍କର ସେବା କରେ ଗୋଟିଏ ନାରୀ ଯଦି ପୁରୁଷ ସମାଜକୁ ସମ୍ମାନ ଦିଏ ତାହେଲେ ଗୋଟିଏ ପୁରୁଷର କଣ କର୍ତ୍ତବ୍ୟ ନୁହେଁ ନାରୀ କି ସମ୍ମାନ ଦବା ସମାଜ ଭିତରେ କଣ ପୁରୁଷର ଅଧିକାର କେବଳ ନାରୀ ଉପରେ ସାବ୍ୟସ୍ତ ଯାହି କରିବ କି ନାଇଁ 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 ମୋ ବାପା ଦ୍ରୁପଦ ମୋ ପାଇଁ ଅନ୍ୟାୟ କଲେ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ନିଜର ଝିଅଟାକୁ ସ୍ୱୟଂବର ସଭାରେ ବସାଇ ଦେଲା ଜଣକ ପାଇଁ ଚାହିଁଥିଲି ଏଇ ପୁରୁଷ ଜାତି ମୋ ବାପା ପାଇଁ ମୁଁ ପାଞ୍ଚ ଜଣ ହେଲି ପ୍ରତିବାଦ କରିଛି ରେ ପାଲରେ ବିବାହ କରିବା ପରେ ଲାଖ ବିନ୍ଧିଲି ତମ ମା ନ ବୁଝି ନ ଜାଣି ନ ବିଚାର କରି ଉତ୍ତର ଦେଲେ ପାଞ୍ଚ ଜଣ ଯାକ ବାନ୍ତିକି ଖାଇଦିଅ ଆଜି ଜଣେ ମା ମୋର ବସାରକୁ ଯାଇଥିଲେ ଭାରି ଆନନ୍ଦ ଲାଗିଲା ମୋ ମା ମତେ ବହୁତ ଭଲ କଥା ଟିକେ କହିଲେ ସତେ ମୋ ମା ଆସିଗଲା କି ମତେ ଏମିତି ଲାଗିଲା କଥା ତ ଦିଏ ମନେ ପଡେ ଗୋଟିଏ ନାରୀ ବୋଲନ୍ତେ ଦ୍ରୌପଦୀ ବିବାହ କରିବା ପାଇଁ ଚିନ୍ତା କରିଛି କର୍ଣ୍ଣକୁ ମା କହିଲା ପାଞ୍ଚ ସ୍ୱାମୀ ଖାଅ ମୋ ମା ମାନେ କହନ୍ତି ବାପା ଆଉ ନାରୀର ଶତ୍ରୁ କିଏ ନାରୀର ଶତ୍ରୁ ହେଲା ସ୍ୱୟଂ ସେହି ନାରୀର ମାରୁଟିକର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଶ୍ରୀଯୁକ୍ତ ବିଲ୍ୱମଙ୍ଗଳ ଦଳେଇ 51 ଟଙ୍କା ପୁରସ୍କୃତ କରିଛନ୍ତି ଆଶା କରେ ସାଦରେ ଗୃହୀତ ହେବ କଲ୍ୟାଣ କରନ୍ତୁ ବିଲ୍ୱମଙ୍ଗଳ ବାବୁଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବେ ବୋଲାନ୍ଦେ କବାର ମା ମୋ ଭାଇ ତ ଯେମିତି ଗପ କହିବେ ମୁଁ କହିପାରିବିନି ଗୋଟେ ଛୋଟିଆ ଗପଟିଏ କହୁଛି ରାକ୍ଷୀ ପୂର୍ଣ୍ଣମୀ ହେଇଛି ଭଉଣୀଟିଏ ଭାଇକି ରାକ୍ଷୀ ପିନ୍ଧେଇଲା ରାକ୍ଷୀ ପିନ୍ଧିଲେ ସାରିଲା ପରେ ଭଉଣୀ ମାଗିଲା ମତେ ପଇସା ଦଉନୁ ଭାଇ କହିଲା କେତେ ପଇସା ନବୁ କହୁନୁ ନା ମୁଁ ଟଙ୍କା ଦୁଇଟେ ମାଗିବିନି ନା ଆଉ କଣ ମାଗିବୁ ନା ନିୟମ କର ଯାହା ମାଗିବି ତାହା ଦବୁ ମତେ ଗପ କହିଅଛି ନି ଯାହା ମାଗିବୁ ତାହା ଦେବି ନିୟମ କଲା ଭାଇ ଭଉଣୀ ମାଗିଲା କଲା ଏତିକି ତତେ ମାଗୁଛି ତୁ ବାହାରିଲା ପରେ ମୋ ବାପ ମାଆକୁ ଭିନ୍ନ କରିଦବୁନି କି ଅଲଗା କରିଦବୁନି ଭାଇ ରାଜି ହେଲା କଲା ତତେ ଦେବି କଥା ଦେଇଛି ଯାହା ମାଗିବୁ ଦେବି ମୁଁ ବାହାରିଲା ପରେ
ମୋ ବାପା ମାଙ୍କୁ ଅଲଗା କରିବିନି ଯେ ତୋତେ ଗୋଟିଏ ଜିନିଷ ମାଗିବି ଯୋଉ ଗପରେ ନୀତି ଶିକ୍ଷା ଅଛି ଦର୍ଶନ ସେବକ ସମାଜକୁ ଉପକାର ଭାଇ ମାଗିଲା କଣ ମାଗିଲା ପିଲା ମୁଁ ଯାହା ମାଗିବି ତୁ ଦେବୁ ନା ହଉ ନା ତୁ ବାହା ହେଲା ପରେ ଶାଶୁ ଶ୍ୱଶୁରକୁ ଛାଡି ସ୍ୱାମୀ କି ବତେଇକି କୁଆଡ଼େ ବାହାରକୁ ଯିବୁ ନାଇ ପରିବାରର ସମ୍ବୋଧରେ ଯେମିତି ମା ସାଙ୍ଗରେ ବାପା ସାଙ୍ଗରେ ଝିଅ ଶାଶୁରେ ଗାୟକ ଶ୍ରୀଯୁକ୍ତ ହୋତାଙ୍କର ତୁଳନାତ୍ମକ ସମୀକ୍ଷାରେ ପ୍ରଲୁବ୍ଧ ହୋଇ ବାଲିସାହି ଦାସରଥ ଜେନା 100 ଟଙ୍କା ଏବଂ ମହେନ୍ଦ୍ର କୁମାର ଦଳେଇ ମାରୁଟିକର 50 ଟଙ୍କା ଅର୍ପଣ କରିଛନ୍ତି କଲ୍ୟାଣ କରନ୍ତୁ ସେ ଯଜମାନଙ୍କର ସର୍ବୋଚ୍ଚ ଲାଭ କୁସୁମୀ ତୁ ସର୍ବେ ଗୋଲାରମ ଦେଖ ଆଜିର ପାଲାରେ ପ୍ରତ୍ୟେକ ଦିନ ପାଲାରେ ହୋତାର ଗୋଟାଏ ଅନୁଚିନ୍ତା ଥାଏ ଆଜିର ଅନୁଚିନ୍ତା ଆପଣ ମାନଙ୍କ ପାଇଁ ଯୋଉ ପରିବାରରେ ଶାଶୁ ତା ବୋହୁକୁ ବୋହୁ ନୁହଁ ଝିଅ ବୋଲି ଭାବିଥାଏ ଘରେ ଥିଲାବେଳେ ଝିଅକୁ ଚା ତିଆରି କରି ଆସିନି ମା ତା କାନ ଧରି ପାଖରେ ବସେଇ ଚା ଶିଖାଏ ଆଜିର ଯୁଗରେ ତ ସରକାର କହିଲା ଝିଅ 18କୁ ପୁଅ 25 ଥିଲା ଆଗରୁ ଏବେ ପୁଣି 20 ବର୍ଷ ବଢେଇକି 20 କଲା ଝିଅ ପୁଣି ସରକାର କହିଲା ଝିଅ ହେଲେ ପାଠୋଇ ଦେଶ ଯିବ ଆଗେ ଝିଅ ତ ପାଠ ପଢୁ ପଢୁ 22-24 ବର୍ଷ ଗଲା 25 ବର୍ଷରେ ବାହା ହେଲା ସେ ତା ମା ଠୁ ମଣ୍ଡା ପିଠା କେମିତି କରନ୍ତି କୋଶଳା ଶାଗ କେମିତି କାଟନ୍ତି ମାଛ କେମିତି ଦେଶର ଦେଇକି ରାନ୍ଧନ୍ତି ମୋ ସ୍ତ୍ରୀ ଯୋଉଦିନ ଆସିଲା ପ୍ରଥମ ବଟନ ରାନ୍ଧିଲା ବେଳେ ପଚାରିଲା କେମିତି ଦିଅ ମୋର ଗୋଟେ ବାଇକ ସିଧିଥିଲା ଜୟା କଲା ସୋରିଷକୁ ଫୁଟେଇ କର ସେ ସୋରିଷ ଫୁଟଉଥିଲା ଦେଖନ୍ତୁ କଥା ମାନେ ମା କାମ ଧରି ଯେମିତି ଶିଖେଇଛି ବୋହୁ ଯଦି ଅତିଥି ଆସିଲା ବେଳେ କହିବ ମା ରେ ତତେ ଚାହା କରି ଆସିନି ବ ମୋ ପାଖରେ ବୋହୁ ତୁମ ବୋହୁ ମୋ ଝିଅ ଚାହାଟା ତିଆରି କରନ୍ତି ଏଇ ବିତି ଅତିଥି କହିବ ଆହା ବୋହୁ କହିବ ଆହା ବୋହୁ ଆଖିଧାରି ଲୁହ ବହିବ ଯୋଉ ଅତିଥି ଟି ଆସିବ ସିଏ କହିବ ବୈକୁଣ୍ଠ ସମାନ ସେହି ଭରା ଶାଶୁ ଯଦି କହିବ ଅଲଧଣୀ ବୁଢ଼ୀ ଯୋଉ ଅଲିଆ ବୁଢ଼ିଆ ଝିଅ ତୋ ବୋପା ଦିହେକିରେ ଚା କରିଦେଲୁ ସେ ଯଦି ଆଜି ବୋହୁକୁ ଗୋଟିଏ ଧକ୍କା ମାରିଥାଉ ଅତିଥି ତାହା ଦେଖିକି ଯାଇଥାଉ ଶାଶୁ ବୁଢ଼ୀର ଯେତେବେଳେ ବଳ ଭାଙ୍ଗିଯିବ ଶାଶୁ ଯେତେବେଳେ ଚା ଲାଗୁଥାଉ ସେତେବେଳେ ଅତିଥି ଆଗରେ ଶାଶୁ ମାରିଥିଲା ଧକ୍କା ଯଦି ଶାଶୁ ନ ବୁଝି ବୋହୁ ବୋଲି ଭାବିକି ଥକା ଟିଏ ମାରିଦବ ବଳ ଭାଙ୍ଗିଲା ବୋଲେ ମୋ ମା ମାରୁଥିଲ ପାଞ୍ଚଟା ଧକ୍କା ଖାଇବ ମା ଯାଦିଓ ସେନୀ ଦ୍ରୌପଦୀ କହିଲା ହେ ପୁରୁଷ ଜାତି ତମେ ଏଡ଼େ ବେଇ ନା ଭୀମ କହିଲା ଭାଇ ତମେ ସମସ୍ତେ ଚାଲି ଯା ମୁଁ ଆଉ ଯିବି କାହିଁକି ନା ମୋ ଭାଇ ଯୁଧିଷ୍ଠିରକୁ ବେଇମାନ କହିଲା ମୁଁ ଯିବିନି ଦ୍ରୌପଦୀକି ନେଲେ ତା ସାଙ୍ଗରେ ଯିବି ଦେଖ ରାମାୟଣରେ ଗୋଟିଏ ଭାଇ ଲକ୍ଷ୍ମଣ କହିଲା ମା ମୁଁ ତୋତେ ନେବି ଦ୍ରୌପଦୀ କି ନନେଲେ ଯୁଧିଷ୍ଠିର କହିଲେ ନାଇ ରେ ଦ୍ରୌପଦୀ ପଢିବା ପାଇଁ ଯୋଗ୍ୟ ନା ଯାଜ୍ଞସେନୀ ଭଳି ନାରୀ ହେଉଛି ବୀର ଦୁଃଶାସନ ବସ୍ତ୍ର ଆକର୍ଷଣ କରିଛି
ପଞ୍ଚାବନ କୋଟି ବସ୍ତ୍ର ଦାନ କଲେ ଭଗବାନ କୃଷ୍ଣ ଦ୍ରୌପଦୀ କାନ୍ଦିଛି। ଦ୍ରୌପଦୀର ସତୀର ନିଆଁରେ ଦୁର୍ଯ୍ୟୋଧନ ଆଦେଶ ଦେଲେ ଦ୍ରୌପଦୀ ଉଲଗ ନା ହଉ। ଦ୍ରୌପଦୀର ସତୀତ୍ୱ ବଳରେ ଦୁର୍ଯ୍ୟୋଧନ ଭାଞ୍ଜିଆ ଭାଲୁମତି ଲୁଗା ମଧ୍ୟ ନିଆଁ ଲାଗିଗଲେ। ଯେତେ ମା ଭୂମି ବସିଛ ମୁଁ ତମକୁ କହୁନି, କାହିଁକି ନା କାଳେ ମୋତେ ଭୋଟ ଦେଇ ଦବନି। ବସ ମା, ମୁଁ ଆପଣ ମାନଙ୍କୁ କହୁନି, ମୋ ଘରେ ମୋ ସ୍ତ୍ରୀକି କହୁଛି, ମୋ ମାକୁ କହୁଛି, ପ୍ରତ୍ୟେକ ନାରୀ ଗୋଟିଏ ଗୋଟିଏ ଦ୍ରୌପଦୀ। ପୁରାଣରେ ଦ୍ରୌପଦୀ କି କିଏ ଦେଖିଛି? ଦ୍ରୌପଦୀ ହେଉଛନ୍ତି ସ୍ୱୟଂ ଆପଣ ମାନେ। ଏ ଜଗତରେ ପ୍ରତ୍ୟେକ ନାରୀ ଗୋଟାଏ ଦ୍ରୌପଦୀ। ଅତ୍ୟାଚାର ସହିଲା ବେଳେ ସିଏ ସୀତା, ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କଲାବେଳେ ସିଏ ଯାଜ୍ଞସେନୀ ଦ୍ରୌପଦୀ। ଆଉ ପ୍ରତ୍ୟେକ ନାରୀ ଠେଇ ଆଠଟା ଦୋଷ ଅଛି। ଅମୃତ ସାହସୀ ମାୟା ତିନି ଅଭିଚାରିଣୀ ଶରଣିନ୍ଦା ଭକ୍ତୃପାଷ୍ଟ ଯେତେବେଳେ ଦ୍ରୌପଦୀ କି ବସ୍ତ୍ର ବିବସନା କଲା କିଏ ନା ଦୁଃଶାସନ କାନ୍ଦିଲା ଗଲା ଭାସିଲି ଭଗବାନ ମା ଜଣେ ଆଜି ବସା ଘରକୁ ଯାଇ ପହଞ୍ଚିଲି। ଗୋଟିଏ ପ୍ରଣାମ ସେ ମା
କହିଲେ ପୁଅ ମନେ ଅଛି, କହିଲି କ'ଣ ମା? ନା ହୁଳ ହୁଳି କଥାଟା କେବଳ ରହିଛି। କହିଲି ନିଶ୍ଚିତ ଭାବରେ ମୁଁ ସମାଧାନ କରିବି, ସନ୍ଦେହରେ କିଛି ନାହିଁ, କେବଳ ଗୋଟିଏ କଥା ଏତିକି ରହିଲା। ଅଣି କରୁଅଛି ହୋତା ବ୍ରାହ୍ମଣ ଯେ ଆସିବେ ମୋ ବଡ଼ ଭାଇ, ଆନନ୍ଦ ମନରେ କହିବ ଏତିକିରେ ଏ ହୋତାପୁର ସମତ ହେଇଗଲା। ପୁଣି ଆଉ ଦେଢ଼ ଘଣ୍ଟା ବା ଦୁଇ ଘଣ୍ଟା ପରେ ଗୋଟିଏ ପଦ ଦୁହା ଦେଇକି ପଳେଇଲା, ଭଜ ହରେ କୃଷ୍ଣ ନାମ ଗୋବିନ୍ଦ, ଭଜ ହରେ କୃଷ୍ଣ ନାମ ଗୋବିନ୍ଦ, ଶ୍ରୀହରିରେ ଧନ ମାଲି ଭବର ସିନ୍ଧୁ ହେବ। দর্শক বন্ধু, আমার প্রোগ্রামটি আপনার কেমিতি লাগিলা এর মতামত দিন্তু, লাইক করন্তু, শেয়ার করন্তু, আজ্ঞা হ্যাঁ সবসক্রাইব করিবাকু ভুলিবেনি। রহুছি, নমস্কার।